14 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, 5 ଗିରଫ। ପୁରୀ ବାସେଳି ସାହି ଥାନା ଓ ଏସ୍ଟିଏଫ୍କୁ ବଡ଼ ସଫଳତା। ଶଙ୍କରେଶ୍ୱରଠାରୁ ମାତାମଠ ରାସ୍ତାରେ ବ୍ରାଉନ୍ ସୁଗାର ନେଇ ଆସୁଥିବା 5 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 140 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 14 ଲକ୍ଷ ଟଙ୍କା ହେବ। ଏଥିସହ ସେମାନଙ୍କଠାରୁ 50,100 ଟଙ୍କା, 2ଟି ଗାଡ଼ି ଏବଂ 5ଟି ମୋବାଇଲ ଜବତ କରାଯାଇଛି। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ସୁନାଖଳାର ଅନୁ ଓରଫ ଅନିରୁଦ୍ଧ ଜୟସିଂ ମୁଖ୍ୟ ବେପାରୀ। ସେ ନିକଟରେ ଝାରପଡ଼ା ଜେଲରୁ ଜାମିନରେ ଆସିଛି। ତା ନାଁରେ ହତ୍ୟା ମାମଲା ବି ରହିଛି। ଅନିରୁଦ୍ଧ ଜୟସିଂ ସହ ପୁରୀ ଗୁଡ଼ିଆ ସାହିର ରବି ନାୟକ, ଚୁଡ଼ଙ୍ଗ ସାହିର ବୁଧିଆ ସ୍ୱାଇଁ, ବ୍ରହ୍ମଗିରି ରାୟବିଧାରର ଜୟପ୍ରକାଶ ଦାସ ଓ ବିଜିପୁରର ଦୀପୁରଞ୍ଜନ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନେ ବ୍ରାଉନ୍ ସୁଗାର କେଉଁଠାରୁ ଆଣି କାହାକୁ ଯୋଗାଉଥିଲେ, ସେସବୁର ତଦନ୍ତ କରୁଛି ବାସେଳି ସାହି ଥାନା ପୁଲିସ।